ଗତକାଲି ଏଇ ଯୁବକ ଜଣକ ପ୍ରେମ ପାଇଁ ଯେଉଁ ହାଇ ଡ୍ରାମା କରିଥିଲେ, ପାଞ୍ଚ ଘଟା ବଲାଙ୍ଗୀରରେ ଜଣଙ୍କ ଘରେ ପଶି, ଶାନ୍ତିପଡ଼ାରେ ଜଣଙ୍କ ଘରେ ପଶି ବନ୍ଧୁକ ଧରି ଆତଙ୍କରାଜ ଚଲେଇଥିଲେ, କାହିଁକି ସେ ଏତେ ଆତଙ୍କରାଜ ଚଲେଇଥିଲେ? ଯେଉଁ ଝିଅକୁ ସେ ଭଲ ପାଉଥିଲେ ତା ମାମୁଁ ଘରେ ହିଁ ସେ ଝିଅ ଥିଲା, ତେଣୁ ସେଠାକୁ ଯାଇ ତାର ମାମୁଁ ମାଇଁ ଆଉ ତାର ସେ ଝିଅର ମାମୁଁ ମାଇଁ ଆଉ ମାମୁଁ ପୁଅକୁ ହିଁ ବନ୍ଧୁକ ଦେଖାଇଥିଲେ, ଆତଙ୍କରାଜ କରିଥିଲେ? ଦୀର୍ଘ 5.5 ଘଣ୍ଟା ପରେ ହିଁ ପୁଲିସ ତାଙ୍କୁ କବ୍ଜାକୁ ଆଣିଥିଲା, କାହିଁକି ସେ ଏମିତି କରିଥିଲେ? ଆଜି ହିଁ ଘଟଣାର ସେ ସତ୍ୟତା କହିଛନ୍ତି, କାରଣ ସେ ଝିଅକୁ ପ୍ରେମ କରୁଥିଲେ, କିନ୍ତୁ ତାଙ୍କର ବାପା କହିଥିଲେ କି ତୁ ଟାଇମ୍ ପାସ୍ କରୁଛୁ, ଆଉ ଟାଇମ୍ ପାସ୍ ନୁହେଁ, ମୁଁ ସତରେ ହିଁ ଭଲ ପାଉଛି, ସେଥିପାଇଁ ଯାଇଥିଲେ, ପ୍ରମାଣ କରିବାକୁ ଯାଇଥିଲେ, ଯିଏ ରହିଛନ୍ତି ବିକ୍ରମ ପଣ୍ଡା କହିଛନ୍ତି। କାରଣ ଏତିକି ନୁହେଁ, ସେ ଆହୁରି ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ରହସ୍ୟ ଖୋଲିଛନ୍ତି, ଯେ ପ୍ରେମ କରୁଥିବା ଯୁବତୀର ବାହାଘର ଅଲଗା ଜାଗା ହିଁ ଠିକ୍ ହୋଇଯାଇଥିଲା। ଝିଅ ଘର ଚାକିରିଆ ବର ଖୋଜୁଥିଲେ, ସେ ବ୍ୟବସାୟ କରୁଥିବାରୁ ତାଙ୍କ ଘର ମଙ୍ଗି ନଥିଲେ। ସବୁଠାରୁ ତାଙ୍କୁ କଥା ବାଧିଥିଲା ଯେ ଏପରି ଝିଅର ବାପା ତାଙ୍କ ପ୍ରେମକୁ ଟାଇମ୍ ପାସ୍ କହି ପ୍ରସ୍ତାବକୁ ମାନିନଥିଲେ, ତେଣୁ ଝିଅର ମାମୁଁ ଘରେ ପଶି ଝିଅକୁ ଡାକି ଟାଇମ୍ ପାସ୍ ନୁହେଁ ବରଂ ପ୍ରମାଣ ଦେବାକୁ ଚାହୁଁଥିଲେ, କଥା କହିଛି, ମାନେ ପ୍ରମାଣ ଦେବାକୁ ଚାହିଁଥିଲେ ହିଁ ସତରେ ସେ ତାକୁ ଭଲ ପାଆନ୍ତି, ଏମିତି ହିଁ କହିଛି ବିକ୍ରମ। ତେବେ ଏଭଳି ଘଟଣା ପାଇଁ ଅନୁତପ୍ତ ନୁହେଁ କି ସେ ଲଜ୍ଜିତ ନୁହଁ, କାହିଁକିନା ସେ ପ୍ରେମ କରୁଛି, ଯାହା ବିକ୍ରମ ପଣ୍ଡା କହିଛି। ବର୍ତ୍ତମାନ ସେ ଯେଉଁ ପୋଲିସ କନଫରେନ୍ସ ମିଟିଂ ଚାଲିଥିଲା, କନଫରେନ୍ସ ବେଳେ ହିଁ ସେ ଏମିତିଆ କହିଛି, କାରଣ ସେ ବ୍ୟବହାର କରିଥିବା ବନ୍ଧୁକଟି ସେ 2 ବର୍ଷ ତଳୁ ହିଁ ରଖିଥିଲା, ଏହାର ଲାଇସେନ୍ସ ନଥିବା କହିଛି ବିକ୍ରମ। ଏପଟେ ଆଜି ହିଁ ପୁଲିସ ବିକ୍ରମ ପଣ୍ଡାଙ୍କର ଡାକ୍ତରୀ ପରୀକ୍ଷା କରିଛି, ବିକ୍ରମଙ୍କୁ ପୁଲିସ ଭୀମଭୋଇ ମେଡିକାଲ କଲେଜକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି, ଏହାପରେ ତାକୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଗତକାଲି ସକାଳେ ହିଁ ବିକ୍ରମ ଶାନ୍ତିପଡ଼ାରେ ଦିବ୍ୟଲୋଚନ ହୋତାଙ୍କ ଘରେ ପଶି ଦିବ୍ୟଲୋଚନ ପୁଅ ତାଙ୍କ ସ୍ତ୍ରୀକୁ ବନ୍ଧୁକ ଦେଖାଇ ବନ୍ଧକ ରଖିଥିଲା। ଦୀର୍ଘ 4 ଘଣ୍ଟା କି 5 ଘଣ୍ଟାର ଅପରେସନ ପରେ ପୁଲିସ ବିକ୍ରମଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବହୁତ ମାନେ ପ୍ରେମ ପାଇଁ ସେ ଏମିତିକା ହିଁ କରିଥିଲେ, ବଡ଼ କାଣ୍ଡ ଘଟାଇଥିଲେ, ପୁଲିସକୁ ମଧ୍ୟ ନାକେଦମ କରିଦେଇଥିଲେ। ପୁଲିସ ମାନେ ତାଙ୍କୁ ବହୁତ ବୁଝାସୁଝା କଲା ପରେ ହିଁ ତାଙ୍କୁ ବହୁତ କଷ୍ଟରେ ହିଁ କାବୁ କରାଯାଇଥିଲା କାଲି, ତାପରେ ଆଜି ହିଁ ତାଙ୍କର ପ୍ରେସ୍ କନଫରେନ୍ସ ଚାଲିଛି। ତ ଏଇଥିରେ ହିଁ ସେ ମାନିବାକୁ ନାରାଜ, ଅନୁତପ୍ତ ପାଇଁ ସେ ନାରାଜ କହିଛନ୍ତି, ହଁ ଠିକ୍ ଅଛି, ମୁଁ ବନ୍ଧୁକ ଦେଖାଇ ଭୁଲ କରିଛି, ବଟ୍ ମୁଁ ଅନୁତପ୍ତ ନୁହେଁ, ଏମିତି ହିଁ ରୋକଠୋକ୍ ଜବାବ ଦେଉଛନ୍ତି ନିଶ୍ଚିତ ଭାବରେ। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ପ୍ରେମ ପାଇଁ ଏମିତି ଡାଇରେକ୍ଟ ବନ୍ଧୁକ ଦେଖାଇବା, ସମସ୍ତଙ୍କୁ ଏମିତି ଡରାଇବା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।